ଏଇଟା ଦେଖନ୍ତୁ ମନ୍ଦିରର ଗେଟ୍ଟା, ମନ୍ଦିର ଭିତରକୁ ପଶୁଛୁ। ଆଗରେ କଳାଧରା ଦୁଇଟା ବୃଷଭ ଶୋଇଛନ୍ତି। ବହୁତ ଦିନ ଇଚ୍ଛା କରି କରି ଆସିବି ଆସିବି, ଆଜି ଜାଗରରେ ଆସିଲି। ଦେଖନ୍ତୁ ମନ୍ଦିର ପାଖ ପାଖ ଯାଉ, ଆପଣ ମୁଁ ବି ଯାଉଛି, ଆପଣମାନଙ୍କୁ ବି ଦେଖେଇବି ଜାଗରରେ, ଆପଣ ବି ଦର୍ଶନ କରିଦେବେ। ଏଠି ସବୁ ଚପଲ ରଖୁଛନ୍ତି, ଏମିତି ଥୋଇଦେଇ ଚାଲନ୍ତୁ ଆଗେ ଯାଇକି ଗୋଡ ଟିକେ ଧୋଇକି ଆସିବ। ନା ନା, ସେ ଗାଡି ଠିଆ ହେଇଯାଉ, ବହୁତ ଲମ୍ବା ଲାଇନ ଅଛି ନା, ସେ ଦୀପ ଆଣିବାକୁ ଗଲେ ମୁଁ ଲାଇନରେ ଯାଉଛି ଛିଡ଼ା ହେଇକି। ଦର୍ଶନ ଆଜି ଠାକୁରଙ୍କର ହେଇଯିବ, ଭଲ ସଜା ବି ସେପଟେ ବୁଲିକି ଆସିକି ଦେବା ଖୋଲୁଛ ତ ଗହଣି ଦେଖନ୍ତୁ, ବହୁତ ଭଲ ଲାଗେ, ସଜା ବି ହେଇଛି। ହଁ ଏଇଠି ଏଇଠି ଦେଖ ଦର୍ଶନ ଠାକୁରଙ୍କର। ଦେଖନ୍ତୁ ବଢିଆ ମନ୍ଦିର ହେଇଛି, ସବୁବେଳେ ଦେଖେ କିନ୍ତୁ ଆସିପାରେନି କେବେ। ସବୁ ମନ୍ଦିର ତ ଭଲ, କିନ୍ତୁ ପରିବେଶ ବହୁତ ଭଲ ଲାଗୁଛି।
ଲାଗୁଛି। ମନ୍ଦିର ଗେଟ୍ରେ ଜଗନ୍ନାଥ ମୂର୍ତ୍ତି ଆହୁରି ବଢ଼ିଆ ଲାଗୁଛି। ବହୁତ କାରୁକାର୍ଯ୍ୟ ହେଇଛି, ବହୁତ ଭଲ ଲାଗୁଛି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଜର୍କା ପାଖାପାଖି ମନ୍ଦିରଟି ବହୁତ ଭଲ ମନ୍ଦିର, ପାହାଡ଼ ପାଖରେ ନଈ କୂଳରେ, ଆଉ ବୈତରଣୀ ନଦୀ କୂଳରେ ସେ ମନ୍ଦିରଟି, ପାହାଡ଼ ବି ପାଖରେ ଅଛି, ଆଉ ଏତେ ସୁନ୍ଦର ପରିବେଶ। କେତେବେଳେ ଏକୁଟି ଆସିକି ବୁଲିକି ଯିବେ, ବହୁତ ଭଲ ଲାଗିବ, ଶାନ୍ତି ଲାଗିବ ବୁଲିକି ଗଲେ। ବୁଲିଲା ପରେ କମେଣ୍ଟ କରିବେ ତାପରେ କେମିତି ହେଇଛି।